ଯଦି ଆପଣ ଦୁଃଖରେ ଅଛନ୍ତି କିମ୍ବା ଚିନ୍ତାରେ ଅଛନ୍ତି, କିଛି ସମୟ ପାଇଁ ଅଟକି ଯାଆନ୍ତୁ ଏବଂ ନିଜକୁ ଖୋଜନ୍ତୁ। ଆପଣ ଯାହା ହରାଇଛନ୍ତି, ତାହା ଆପଣଙ୍କ ଠାରେ ହିଁ ମିଳିବ। ଯିବାକୁ ବାଟ ବହୁତ ଅଛି, ଗନ୍ତବ୍ୟସ୍ଥଳରେ ପହଞ୍ଚିବା ବିଷୟରେ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କର ସୂର୍ଯ୍ୟ ଅସ୍ତ ହୋଇଯିବ। କୌଣସି ବାର୍ତ୍ତାଳାପକୁ ସମାପ୍ତ କରିବାରେ ମିଛ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, କାରଣ ଆଜି ନୁହଁ ଯଦି ଆସନ୍ତାକାଲି ସତ୍ୟ ନିଶ୍ଚିତ ଆସିବ। ଉତ୍ତମ ଶିକ୍ଷା କେବଳ ଆମକୁ ସୂଚନା ପ୍ରଦାନ କରେ ନାହିଁ, ବରଂ ଆମ ଜୀବନକୁ ସଫଳତା ପାଇଁ ଏକ ନୂଆ ଦିଗ ହୋଇଥାଏ। ଯଦି ଆପଣ ଭାଙ୍ଗିବାକୁ ଚାହାନ୍ତି, ତେବେ କାହାର ରେକର୍ଡ ଭାଙ୍ଗନ୍ତୁ, କେବେ ହେଲେ କାହାର ବିଶ୍ୱାସ ଏବଂ ଭରସା ଭାଙ୍ଗନ୍ତୁ ନାହିଁ। ସଫଳତା ପାଇବାକୁ ହେଲେ ନିଜର ଆତ୍ମସମ୍ମାନକୁ ମଧ୍ୟ ଆଘାତ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ଏକ ଗୁଣ ନେଇ ଜନ୍ମ ହୋଇଥାଏ, କିନ୍ତୁ କେହି କେହି ଏହା ଶୀଘ୍ର ଜାଣନ୍ତି ଏବଂ କେହି ମଧ୍ୟ ବିଳମ୍ବରେ ହିଁ ଜାଣନ୍ତି। ଜୀବନରେ ଭିକ୍ଷା କରନ୍ତୁ ନାହିଁ, ରୋଜଗାର କରିବା ଶିଖନ୍ତୁ, ଧନ ହେଉ କିମ୍ବା ସମ୍ମାନ ହେଉ। ସଚୋଟତା ଏମିତି ଏକ ଶବ୍ଦ, ଯାହାକି କାହାର ବି ମାଲିକ ଚିନ୍ତା କରନ୍ତି ନାହିଁ। ସର୍ବଶେଷରେ ପଦେ ସୁନ୍ଦର କଥାଟିଏ। ଭଲ ଲୋକମାନଙ୍କର ଗୋଟାଏ ବିଶେଷ ଗୁଣ ଅଛି, ଖରାପ ସମୟରେ ମଧ୍ୟ ସେମାନେ ଭଲରେ ରହିପାରନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ